ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆର୍ଟିଫିସିଆଲ ଭଳି ଦେଖାଯାଉଥିବା ଏହି ଫୁଲଟିକୁ ପ୍ରଥମେ ମୁଁ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେଖିଥିଲି। ଜାଣିବାକୁ ପାଇଥିଲି, ଏହା ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଫୁଲ ଅଟେ। ବହୁ ଦିନରୁ ଖୋଜି ଖୋଜି ମୁଁ ଏହି ଗଛଟିକୁ ପାଇଥିଲି 2019 ଜୁଲାଇ ମାସରେ। ଏପ୍ରିଲ ମାସ ଭୀଷଣ ଖରାରେ ଏହି ଗଛଟିକୁ ଜମିରେ ପୋତି ଦେଇଥିଲି ଏବଂ ତାକୁ ସକାଳେ ଓ ସନ୍ଧ୍ୟାରେ ଯତ୍ନର ସହ ପାଣି ଦେଇ ଦ୍ୱିପହରରେ ଏକ କଟନ୍ କପଡ଼ା ଘୋଡ଼ାଇ ଦେଉଥିଲି। ତାପରେ ସେ ହରାଭରା ହୋଇ ମାଡ଼ୁଅଛି। ଓଡ଼ିଆରେ ଏହାକୁ ରାଧାତମାଳ କହୁଥିଲା ବେଳେ ହିନ୍ଦୀରେ ଏହାକୁ କୃଷ୍ଣ କମଳ, କୌରବ ପାଣ୍ଡବ, ରାକ୍ଷୀ ବେଲ୍ କହିଥାନ୍ତି। ଇଂରାଜୀରେ ଏହାକୁ ପାସନ୍ ଫ୍ଲାୱାର ଓ ପେସିଫ୍ଲୋରା ବୋଲି କହନ୍ତି। ଏହା ଏକ ଲତା ଜାତୀୟ ଗଛ ଅଟେ। ଏହି ଫୁଲ ବିଭିନ୍ନ ରଙ୍ଗର ଦେଖିବାକୁ ମିଳିଥାଏ। ବାଇଗଣୀ, ଧଳା ମିଶା ବାଇଗଣୀ, ଲାଲ, ଗୋଲାପୀ ରଙ୍ଗ, ହଳଦିଆ ଓ ବିଭିନ୍ନ ପ୍ରକାରର। ଏହି ଫୁଲ ଗୋଟିଏ ଦିନ ପାଇଁ ଫୁଟିଥାଏ। ଏହାର ବାସ୍ନା ମନକୁ ଆନନ୍ଦରେ ଭରି ଦେଇଥାଏ। ଫୁଲଟି ସକାଳ ସୂର୍ଯ୍ୟ ଆସିଲେ ଫୁଟିଥାଏ ଏବଂ ରାତିରେ ବନ୍ଦ ହୋଇଯାଇଥାଏ। ସତରେ ଏହି ଫୁଲଟି ଏକ ଦୁର୍ଲଭ ଫୁଲ ଅଟେ। ଆୟୁର୍ବେଦ ଶାସ୍ତ୍ରରେ ଏହି ଫୁଲ ଗଛଟି ବିଭିନ୍ନ ଔଷଧରେ ଲାଗିଥାଏ। ବର୍ଷ ସାରା ଏହି ଗଛଟି ହରାଭରା ହୋଇ ରହିଥାଏ। ଅତ୍ୟଧିକ ପାଣି ଦେଲେ ଏହି ଗଛଟିର ଚେର ନଷ୍ଟ ହୋଇଯାଇଥାଏ। ଅତ୍ୟଧିକ ଶୀତରେ ମଧ୍ୟ ଏହି ଫୁଲଟି ଫୁଟେ ନାହିଁ, ମାତ୍ର ସବୁଦିନେ ଏହା ଫୁଟିଥାଏ। ମାଟିରେ କିଛି କୋକୋପିଟ୍, ଭର୍ମିକମ୍ପୋଷ୍ଟ ଦେଇ ଲଗାଇ ଦେଲେ ଏହା ଖୁବ୍ ସୁନ୍ଦର ଭାବରେ ବଢ଼ିଥାଏ। ଯେଉଁଠାରେ ଏହି ଗଛଟି ଲଗାଇବେ, ଭାଇନ୍ସ ଗଛ ହେତୁ ଏହା କୌଣସି ଗେଟ୍ ଓ ଗଛକୁ ମଡ଼ାଇ ଦେଲେ ତାହା ଖୁବ୍ ସୁନ୍ଦର ଭାବରେ ବଢ଼ିଥାଏ। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆସିବି। ରହୁଛି, ନମସ୍କାର।